ନବରଙ୍ଗପୁର ଜିଲ୍ଲାର କୁସାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଚେଣ୍ଡିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣକ ସ୍କୁଲ ପାଇଁ ଆସୁଥିବା ବିଭିନ୍ନ ଅନୁଦାନ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ତାଙ୍କୁ ଏଠାରୁ ଶୀଘ୍ର ବଦଳି ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଚେଣ୍ଡିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 73 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ହେଲେ ଏତେ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ପ୍ରଧାନ ଶିକ୍ଷକ ଦିବାକର ନାୟକ ବିଦ୍ୟାଳୟକୁ ନିୟମିତ ଭାବେ ଆସୁନାହାନ୍ତି ଏବଂ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିବା ଟଙ୍କାକୁ ସେ ଆତ୍ମସାତ କରିବା ସହ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା SSG ମହିଳାମାନଙ୍କୁ ମାସକୁ 3000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଏହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦୁଲାର ଗୌଡ଼ ସିଂ ଅଭିଯୋଗ କରିଛନ୍ତି। ଏମିତିକି ବିଦ୍ୟାଳୟ ପାଇଁ କୌଣସି ଅନୁଦାନ ଆସିଲେ ପରିଚାଳନା କମିଟିର ଦୃଷ୍ଟିକୁ ନ ଆଣି ସେ ଟଙ୍କା ସବୁକୁ ଆଣି ହେରଫେର କରୁଥିବା ପରିଚାଳନା କମିଟିର ସଦସ୍ୟ ରବୀନ୍ଦ୍ର ଗୌଡ଼, ନିଧି ଗୌଡ଼, ରାମବତୀ ଗୌଡ଼ ଓ ଅନ୍ୟମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୂର୍ବରୁ ମଧ୍ୟ ଏପରି ଘଟଣା କିଛି ବର୍ଷେ ପୂର୍ବେ ଘଟିଥିଲା, ଯାହାକି ସେବେକାର ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ଏଠାରୁ ବଦଳି କରିଦେଇ ଦିବାକର ନାୟକଙ୍କୁ ଏଠାରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦେଇଥିଲେ। କିନ୍ତୁ ଏହି ପ୍ରଧାନ ଶିକ୍ଷକ ଦିବାକର ନାୟକ ମଧ୍ୟ ବହୁ ଦୁର୍ନୀତି କରୁଥିବାରୁ ତାଙ୍କୁ ଯଥାଶୀଘ୍ର ଏଠାରୁ ବଦଳି କରିବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେହିପରି ନବରଙ୍ଗପୁରର ଜଣେ ଶିକ୍ଷୟିତ୍ରୀଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଛି, ତେବେ ସେ ମଧ୍ୟ ନିୟମିତ ଓ ସଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବାରୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଟିଚରମାନେ ଅଛନ୍ତି, ହେଡ଼ମାଷ୍ଟର 11 ଆସିଛି, ଆଉ ଯେଉଁ ଲେଡ଼ିଜ୍ ଗୋଟେ ଅଛି ସେ 11:30 ଆସିଛି, ଯେତେ ଟିଚରମାନେ ସବୁ 11 ଉପରେ ଆସୁଛନ୍ତି। 10 କିଏ ମିଶା ଆସୁନାହାନ୍ତି, ଗୋଟେ ଜଣ ଆସିଛି ଉଦ୍ୟୋଗ ଗୋଟେ ସେ ଆସିଛି, ସେଟା ଗୋଟେ ସମସ୍ୟା। ଆଉ କ'ଣ ସ୍କୁଲର ଯେଉଁ ଉନ୍ନତିକରଣ ପଇସା ଇଆଡ଼େ ସିଆଡ଼େ ହେଇଛି ବୋଲି କହୁଛୁ, କ'ଣ ସ୍କୁଲରେ ଯେତେ ପଇସା ହେଇଥିଲା କଲର୍ ମରା ହେଇଛି, ଫ୍ରଣ୍ଟ ଫ୍ରଣ୍ଟ ନେଗାରି ବାକି ପଇସା ସବୁ ଖାଇଦେଇଛନ୍ତି ହେଡ଼ମାଷ୍ଟର, କମିଟିକି ଡାକିନାହାନ୍ତି କି କାହାକୁ ପଚାରିନାହାନ୍ତି, ତାର ମୁଁ ନେଇଚାର ସେ କାମ କରୁଛି। ଏମ୍ଡିଏମ୍ରେ କ'ଣ ସମସ୍ୟା ହେଇଛି ତୁମର? ଏମ୍ଡିଏମ୍ରେ ଦେଖନ୍ତୁ, ସେ ପିଲା ସାଙ୍ଗରେ ମିଶିକରି କରୁଥିଲେ, ଏମ୍ଡିଏମ୍ରେ ସେ 3000 ଲୋକ ମାଗୁଛି ଏମ୍ଡିଏମ୍ ପଇସା ଉଠାଇଲେ। କାହାକୁ ମାଗୁଛି? ସେ ଗ୍ରୁପକୁ ମାଗୁଛି। ଆଚ୍ଛା, ଏଇ ବର୍ଷ ଏଇ ଗଲା ଥର ମାସରେ ଟିକେ ଲାଗା ଲାଗି ପଡ଼ିଗଲାରୁ ଏଇ ମାସରେ 4000 ଟଙ୍କା କରୁଛି, ସେ ପିଲା 4500 ଟଙ୍କା ତାର କିଣିଲାଟା ହେଇଛି, 5000 ରାତକୁ କାଟ ପଇସା ନାହିଁ କି ତାର ପୁଣି ଇଏ ଯାଞ୍ଚ କରୁଛି ମିଶା ନାହିଁ, ସେଟା ପାଇଁ ଏମ୍ଡିଏମ୍ ସେ ବନ୍ଦ ଅଛି ଆଜି। ତେଣୁ ଏହାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ତାଙ୍କ ଉପରେ ହୋଇଥିବା ସବୁ ଅଭିଯୋଗ ଗୁଡ଼ିକ ମିଥ୍ୟା ବୋଲି ସେ କହିଥିଲେ, ଯାହାକି ବିଦ୍ୟାଳୟକୁ ଆସିଥିବା ଅନୁଦାନ ଟଙ୍କା ଠିକ୍ ଭାବରେ କାର୍ଯ୍ୟ ହୋଇଛି। ତେବେ ମଧ୍ୟାହ୍ନ ଭୋଜନରେ SSG ମହିଳାଙ୍କୁ ଟଙ୍କା ମାଗିବା ଘଟଣାକୁ ସେ ସ୍ୱୀକାର କରି କହିଛନ୍ତି ଯେ ହୁଏତ କାଗଜପତ୍ର ବାବଦକୁ କିଛି ଟଙ୍କା ମାଗିଥିବି। ପଇସା ଅଧିକ ଦେଇଦେବ, ଅଧିକ ଦେଇଦେଲେ କଣ ହବ, ଯେତେ ପିଲା ଫିଡ଼ିଙ୍ଗ ହବ ଆପଣ ମାନେ ଜାଣିଛନ୍ତି, ସେ ଅନୁସାରେ ତ ପଇସା ଯେତେ ଖର୍ଚ୍ଚ ହବ ସେତେ ତ ଉଠା ହବ, ଏକ୍ସେସ୍ ତ ଉଠେଇ ପାରିବିନି, ତାଙ୍କୁ କହିଦେଲେ ଉଠେଇଦେବି କି? ସେ ତେଣୁକରି ମୁଇଁ SMC କମିଟି ଆରି ଆମର ଯେତେ ପ୍ୟାରେଣ୍ଟସ୍ ଡାକିଛି ସେମାନଙ୍କୁ ଦାୟିତ୍ୱ ଦେଇଦେବି, ବିଅନ୍ତୁ ମୁଁ ସାର୍ଙ୍କୁ ଜଣାଇଦେବି। ଠିକ୍ ଅଛି, ମୁଁ କାହିଁକି ଅଭିଯୋଗ ଶୁଣିବି ସାର୍? ତେଣୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି, ନଚେତ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇ ଦେଇ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ହେଡ଼ମାଷ୍ଟରକୁ ତୁରନ୍ତ କରାଯାଉ, ତାହେଲେ ଏଇ ସମସ୍ୟା ସମାଧାନ ହୋଇଯିବ, ଏ ଆମ ଦାବି ଯଦି ପୂରଣ ନ ହେବ ଆଗାମୀ ଦିନରେ ଆମେ ସ୍କୁଲକୁ ତାଲା ପକାଇଦେବୁ। ନବରଙ୍ଗପୁର ଜିଲ୍ଲା କୁସାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।